ସ୍କୁଲ ଖୋଲିଛି ହେଲେ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ। ବହି ବସ୍ତାନି ଧରି ପିଲା ଆସିଛନ୍ତି ପଢ଼ିବାକୁ, ହେଲେ ପ୍ରଧାନ ଶିକ୍ଷକ କ୍ଲାସରୁମରେ ପକାଇଛନ୍ତି ତାଲା। ପ୍ରଧାନ ଶିକ୍ଷକଙ୍କ ବିତଣ୍ଡା ଯୁକ୍ତି, ପ୍ରଶାସନ ପକ୍ଷରୁ ଚିଠି ଆସିନି। ରାଜ୍ୟରେ 28 ତାରିଖରୁ ଖୋଲିଛି ବିଦ୍ୟାଳୟ। 2 ବର୍ଷ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ବିଦ୍ୟାଳୟରେ ଶିକ୍ଷକ ମଧ୍ୟ ବେଶ ଉତ୍ସାହର ସହ ପାଠ ପଢ଼ାଉଛନ୍ତି, ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବଣିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଏଠାକୁ ପିଲାମାନେ ସ୍କୁଲକୁ ବସ୍ତାନି ଧରି ପଢ଼ିବା ପାଇଁ ଆସୁଛନ୍ତି, ହେଲେ ପ୍ରଧାନ ଶିକ୍ଷକ ସେମାନଙ୍କୁ ସ୍କୁଲ ମଧ୍ୟକୁ ଯିବାକୁ ଦେଉନାହାନ୍ତି କି ସ୍କୁଲ ତାଲା ଖୋଲୁନାହାନ୍ତି। ଏହାସହ ପିଲାଙ୍କୁ ମଧ୍ୟ ଘରକୁ ପଠାଉଛନ୍ତି। ଏଭଳି 3 ଦିନ ହେଲା ସମାନ ଘଟଣା ଦେଖିବାକୁ ମିଳିଛି। ପିଲାମାନେ ଘରକୁ ଫେରିବା ପରେ କାରଣ ଜାଣିବା ପାଇଁ ଅଭିଭାବକମାନେ ସ୍କୁଲରେ ପହଞ୍ଚିଥିଲେ, ହେଲେ ପ୍ରଧାନ ଶିକ୍ଷକଙ୍କ ବିତଣ୍ଡା ଯୁକ୍ତି ଚିଠି ଆସିନି। ସ୍କୁଲ ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଚିଠି ଆସିନାହିଁ, ଏଣୁ ସ୍କୁଲ ଖୋଲିବ ନାହିଁ। ଏପରିକି ପିଓଙ୍କ ଫୋନକୁ ମଧ୍ୟ ପ୍ରଧାନ ଶିକ୍ଷକ ଉଠାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜ୍ଞା, ଆଜି ପିଲାମାନେ ଆମେ ପଠେଇଲୁ ସ୍କୁଲକୁ, ସ୍କୁଲ ଖୋଲାଣିଆ ପିଲାମାନେ ଯାଅ ବୋଲି କହିଲୁ। କହିଲା ପିଲାମାନେ ଆସିଲେ, ଆସି ଯେତେବେଳେ ମାଷ୍ଟର ପାଖକୁ ଆସିଲେ ସେଠୁ କହିଲେ ନାଇଁ ବାବା ଆଉ ଥରେ ରିଟର୍ନ ଯାଇକି ବାବା କହିଲେ ଆମେ ସ୍କୁଲ ପାଠରେ ପଢ଼ୁନାହାନ୍ତି। କ'ଣ ପଢ଼ିଲେ ନାହିଁ ନା ସ୍କୁଲ ଚିଠି ଆସିନି, ଆମର ଚିଠି ଆସିଲେ ଆମେ ପଢ଼ୁ ବୋଲି କହିଲେ। ବୋଲେ ହଉ ଚାଲ ଆମେ ଯାଉଛୁ ବୋଲି କହି ପିଲାମାନେ ଆଉ ଥରେ ଆମେ ଧରିକି ଆସିଲୁ। ଆସିଲା ପରେ ପିଣ୍ଡାରେ ବସେଇଲୁ, ବୋଲେ ନାଇଁ ନାଇଁ ଚିଠି ହେବନି, ପିଣ୍ଡାରେ ବସିବାକୁ ହେବନି। ମାଷ୍ଟର କହିଲେ ଆମେ କେସ୍ କରିଦେବୁ ବୋଲି କହୁଛନ୍ତି। ସେଠୁ କହିଲା ବୋଲି ହଉ ଦେଖିବା, କିନ୍ତୁ ମାଷ୍ଟର ଯଦି ଆମେ ଡାକିବା ନହେଲେ ବିଏକୁ ଫୋନ୍ କରିବା, ବିଏକୁ ଫୋନ୍ କରାହେବ। ଆମେ ଦେଖୁଛୁ ଏ ମାଷ୍ଟରର ମେଣ୍ଟାଲ ଏଇଟା ବୋଧେ, ଆଉ ଏଇ ଯଦି ଏ ମାଷ୍ଟରକୁ ଆମେ ରଖିବ କୌଣସି, ଆମର ଏଇଟା ଜଙ୍ଗଲ ଏରିଆ ଗାଁ, ଆମ ପିଲାମାନେ କୌଣସି ଇଏ ପାଇବେ, ସୁରକ୍ଷା ପାଇବେ ନାହିଁ ବା ଶିକ୍ଷିତ ହୋଇପାରିବେ ନାହିଁ। ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ମାନସିକ ସ୍ତରରେ ସୁସ୍ଥ ନଥିବା ଗ୍ରାମବାସୀ ସନ୍ଦେହ କରି ତାଙ୍କ ବଦଳି ଦାବି କରିଛନ୍ତି। ସେ ସହକାରୀ ଶିକ୍ଷୟତ୍ରୀଙ୍କୁ ମଧ୍ୟ କ୍ଲାସ୍ ନ କରିବାକୁ କହିଥିବା ସହ ଦିନେ ଛାଡ଼ି ଦିନେ ଆସିବାକୁ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକଙ୍କ ଏଭଳି କାରନାମାକୁ ନେଇ ନିଜେ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଗ୍ରାମବାସୀ ଲିଖିତ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଚ୍ଏମ୍ କହୁଛନ୍ତି ରୋଷ୍ଟର ଡ୍ୟୁଟି ପିଲାମାନଙ୍କୁ ପଢ଼ାଯିବନି, ଚିଠି କିଛି ଆସିନି, ସେ କହିକି ମନା କରୁଛନ୍ତି ଆଉ କ୍ଲାସ୍ରେ ବସୁନାହାନ୍ତି। ଯେଉଁ ରୋଷ୍ଟର ଡ୍ୟୁଟି କରୁଛନ୍ତି ତ ଆଜି ତାଙ୍କର ଡ୍ୟୁଟି, ତ ମୁଁ ସେଥିପାଇଁ ପ୍ରଶ୍ନ କରୁଛନ୍ତି କ'ଣ ପାଇଁ ଆସିଲା ଆଜି। ଗଭର୍ଣ୍ଣମେଣ୍ଟର ଚିଠି ଆସିନି ସ୍କୁଲ ଖୋଲିବାକୁ, ଅନ୍ୟ ସ୍କୁଲ ଖୋଲାଯିବାରେ ଆମକୁ ଚିଠି ନ ଆସିଲେ ଆମେ କ'ଣ ଖୋଲିବୁ? 19 ତାରିଖରେ ସମର ଭ୍ୟାକେସନ୍ ପରେ ଖୋଲିବା ପାଇଁ ଆମେ ସକାଳୁ ରେଡ଼ି ହେଇଛୁ, ନ୍ୟୁଜ୍ ଦେଖୁଛି ମୁଁ ବସିକି। 19 ତାରିଖରୁ 26 ତାରିଖକୁ ଘୁଚିଲା, 26 ପରେ ମୁଁ କିଛି ଗୋଟେ ବାହାରକୁ ଯାଇଥିଲି କାମରେ, ଆଉ ଥରେ ପୁରା 23ରେ ସ୍କୁଲ ଖୋଲିଲା। ତେଣୁକରି ସେ ବାହାର ନ୍ୟୁଜ୍ ଦେଖିବା ଏଇଟା ସମ୍ପର୍କ ନାହିଁ, ଆମର ଚିଠି ନ ଆସିବା ପର୍ଯ୍ୟନ୍ତ କିଛି ଆମେ କରିପାରିବୁନି। ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଏଠାରୁ ବଦଳି କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।